ଏ ଲେଖାଟିର ଶୀର୍ଷକ ହେଲା କନ୍ୟା ମିଳିବେ ନାହିଁ। ବିକଳ୍ପ ବିଶ୍ୱ ଯେଉଁ ସିରିଜ, ଯେଉଁ ସ୍ତମ୍ଭ, ସେଇ ସ୍ତମ୍ଭର ଏଇଟା ହେଉଛି ପ୍ରଥମ ଲେଖା, ପ୍ରଥମ ଆର୍ଟିକଲ, ଫାଷ୍ଟ ଆର୍ଟିକଲ, ଯେ କନ୍ୟା ମିଳିବେ ନାହିଁ। ଯେଭଳି ଭାବରେ ସମାଜର ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ସାମାଜିକ ବିଲିଫ ସିଷ୍ଟମ ଚାଲିଛି, ସେଥିରେ ଆମର ଭ୍ରୂଣ ହତ୍ୟା ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ବ୍ୟାନ୍ କରାଗଲାଣି ତା ସତ୍ତ୍ୱେ ମଧ୍ୟ ଭ୍ରୂଣ ହତ୍ୟା ହେଉଛି। ଏବଂ ସବୁଠାରୁ ଦୁଃଖର କଥା ଯେ ଯେଉଁ ଏଇଟା ଶିକ୍ଷିତ ବର୍ଗ, ଯେଉଁମାନେ ସାକ୍ଷର ଏବଂ ଶିକ୍ଷିତ ସମାଜରେ, ସେମାନେ ଏଇ କାମ ବେଶୀ କରୁଛନ୍ତି। ତ ଏଇ ଲେଖାଟି ଆମେ ଶୁଣିବା ଯେ କନ୍ୟା ମିଳିବେ ନାହିଁ। ଚା ଚା ବଞ୍ଜାଇ ବଞ୍ଜାଇ, ଏଇଟା ଗୋଟେ ହେଉଛି ସ୍ଲୋଗାନ, ଜାପାନିଜ ସ୍ଲୋଗାନ। ଚା ଚା ବଞ୍ଜାଇ ବଞ୍ଜାଇ ଅର୍ଥାତ୍ 10,000 ବର୍ଷ ପର୍ଯ୍ୟନ୍ତ ଝିଅ। 40 ବର୍ଷ ପରେ ଜାପାନୀ ରାଜବଂଶରେ ଏକ ପୁରୁଷ ଉତ୍ତରାଧିକାରୀ ଜନ୍ମ ହୋଇଥିଲେ। ତେଣୁ ସେଇ ଖୁସିରେ ଚା ଚା ବଞ୍ଜାଇ ବଞ୍ଜାଇ, ଯିଏ ଜନ୍ମ କରିଛନ୍ତି ତାଙ୍କୁ ଆଶୀର୍ବାଦ କରୁଛନ୍ତି ଲୋକମାନେ ରାସ୍ତାଘାଟକୁ ଆସିକରି, 10,000 ବର୍ଷ ପର୍ଯ୍ୟନ୍ତ ତୁମେ ଝିଅ। 10,000 ବର୍ଷ ପର୍ଯ୍ୟନ୍ତ କାହାକୁ କରୁଛନ୍ତି? ସେ କରୁଛନ୍ତି ସେଇ ଯେଉଁ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ମାଆଙ୍କୁ। ଯୁବରାଣୀ କିକୋ, ଯିଏ ଜନ୍ମ ଦେଇଛନ୍ତି ସେ ପିଲାକୁ, ଯୁବରାଣୀ କିକୋ ସେପ୍ଟେମ୍ବର 2006ରେ 5.5 ପାଉଣ୍ଡ ଓଜନର ଏକ ପୁତ୍ର ସନ୍ତାନ ପ୍ରସବ କରି ରାଜଗାଦିକୁ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ କରିଦେଲେ ବୋଲି କୁହାଯାଉଛି। ଏଇଟା ହେଉଛି ଜାପାନିଜ ମାନଙ୍କର ଯେଉଁ କଲଚରାଲ ଭ୍ୟୁ, ଯେଉଁ ଜାପାନକୁ ଆମେ କହୁଛେ ଯେ ପୃଥିବୀର ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ବୋଲି କୁହାଯାଉଛି, ଏବଂ ଗୋଟେ ବଡ଼ ଧନୀ ଦେଶ, ଏମାନଙ୍କ ଷ୍ଟାଣ୍ଡାର୍ଡ଼ ଇନକମ୍ ବହୁତ ବେଶୀ, ଅଲମୋଷ୍ଟ 100% ଲିଟରାସି। ସେଇ ଜାପାନରେ ଏଇ କଥା ଘଟୁଛି। ଏଇଟା ଶୁଣିକି ଆମର ଆଶ୍ଚର୍ଯ୍ୟ ଲାଗିବା କଥା ନୁହଁ, କିନ୍ତୁ ଏଇଟା ହେଉଛି ସମସ୍ୟା, ଆମ ସମସ୍ତଙ୍କ ସମସ୍ୟା। ଏବଂ ଅନଫର୍ଚୁନେଟଲି ଯେଉଁମାନେ ପାଠ ପଢ଼ୁଆ, ସେମାନେ ଏ କାମ ବେଶୀ କରୁଛନ୍ତି, କନ୍ୟା ଭ୍ରୂଣ ହତ୍ୟା ବେଶୀ କରୁଛନ୍ତି, ଏବଂ ଏହା ଫଳରେ କନ୍ୟା ମିଳୁନାହାନ୍ତି, ବାହା ପାଇଁ କନ୍ୟା ମିଳୁନାହାନ୍ତି। ହାର୍ଭାର୍ଡ଼ ଓ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ଶିକ୍ଷାପ୍ରାପ୍ତ 42 ବର୍ଷ ବୟସ୍କା ଯୁବରାଣୀ ମାସାକୋ, ଜାପାନର ଏଇ ଯୁବରାଣୀ ଯିଏ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି, ତାଙ୍କ ରାଶି ରାଜବଂଶକୁ ପୁତ୍ର ସନ୍ତାନ ଦେଇ ନ ପାରିବାରୁ ବିଷାଦଗ୍ରସ୍ତ ହୋଇ ଅନେକ ଦିନରୁ ସାଧାରଣ ଜୀବନରୁ ଅପସରି ଯାଇଛନ୍ତି। କିକୋ ସ୍ୱାମୀ ଯୁବରାଜ ଆକିସିନୋ କିଛି ବର୍ଷ ହେଲା ଚାପରେ ପଡ଼ିକିରି କିକୋ ଏଥର ପୁତ୍ର ସନ୍ତାନ ଦେଇ ନପାରନ୍ତି ଏବଂ ସେ ଏକ ରକ୍ଷିତାଙ୍କୁ ରଖନ୍ତୁ ଓ ପୁତ୍ର ପାଇଁ ଚେଷ୍ଟା କରନ୍ତୁ, କାରଣ ତାଙ୍କର ଯେଉଁ ସ୍ତ୍ରୀ ଏବେ ସ୍ତ୍ରୀ ଅଛନ୍ତି ସିଏ ବି ନ ଦେଇପାରନ୍ତି, ପୁତ୍ର ସନ୍ତାନ ଦେଇ ନପାରନ୍ତି। ପୁତ୍ର ଜନ୍ମ ନହେଲେ ରଜା ହେବ, ଜାପାନର ରଜା କିଏ ହେବ? ତେଣୁ ସେ ତାଙ୍କୁ ଲୋକମାନେ ସବୁ ଅପିଲ କରୁଛନ୍ତି ଯେ ଆପଣ ଜଣେ କଙ୍କୁବାଇନୀ, ଗୋଟେ ରକ୍ଷିତା ସ୍ତ୍ରୀ ରଖନ୍ତୁ ଏବଂ ତାଙ୍କରି ଜରିଆରେ ମାଧ୍ୟମରେ ପୁତ୍ର ସନ୍ତାନ ପାଇଁ ଚେଷ୍ଟା କରନ୍ତୁ, ନହେଲେ ଜାପାନରେ ଜଣେ ରାଣୀକୁ, ଜଣେ ମହିଳାକୁ ରଜା ହେବାକୁ ପଡ଼ିବ, ରାଣୀ ହେବାକୁ ପଡ଼ିବ। ସେଇଟା ଜାପାନିଜ କ୍ୟାନଟ୍ ଆକ୍ସେପ୍ଟ this. ଏ ସମ୍ପର୍କରେ ଜାପାନ ପ୍ରଧାନମନ୍ତ୍ରୀ, ସେତେବେଳର ପ୍ରଧାନମନ୍ତ୍ରୀ ଜୁନିସିରୋ କୋଜୁମି, ସେ ଆଲୋଚନା କରି ବିକଳ୍ପ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ବିଶେଷଜ୍ଞମାନଙ୍କର ଏକ ବୈଠକ ଡକାଇଥିଲେ, ଏବଂ ଏହି ବୈଠକରେ ତାଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଯୁବରାଣୀ ପୁତ୍ର ପ୍ରସବ ନ କଲେ ରାଜକନ୍ୟା ସିଂହାସନରେ ବସିବାକୁ ପଡ଼ିବ। ଏହି ଖବର ପାଇ ରକ୍ଷଣଶୀଳ ଜାପାନର ରକ୍ଷଣଶୀଳ ଗୋଷ୍ଠୀ ସେମାନେ ବିଚଳିତ ହୋଇପଡ଼ିଥିଲେ। ପୁତ୍ର ପ୍ରସବ କରି ଏବେ କିକୋ ଜାପାନୀ ମିଡ଼ିଆ ଓ ଜନସାଧାରଣଙ୍କ ହୃଦୟ ସିଂହାସନରେ ବସିଛନ୍ତି, କିନ୍ତୁ ତାଙ୍କର ପ୍ରଥମ ଓ ଦ୍ୱିତୀୟ କନ୍ୟା ଜନ୍ମ ବେଳେ ସାରା ଦେଶ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଏ ତୃତୀୟ ଯେଉଁ ତାଙ୍କର ସନ୍ତାନ ଜନ୍ମ ହେଲେ, ସେଇ ତୃତୀୟ ସନ୍ତାନ ହେଉଛନ୍ତି ଜଣେ ପୁତ୍ର ସନ୍ତାନ। ତେଣୁ ସେଇ ଖୁସିରେ ଲୋକ ଗାଁ ରାଜରାସ୍ତାକୁ ଆସିକି ଖୁସି ମନାଉଛନ୍ତି। ଲୋକେ ରାଜବଂଶ ଓ ରାଜାଙ୍କ ପ୍ରତି ସମବେଦନା ଜଣାଇ ପତ୍ର ଲେଖିଥିଲେ। ସତେ ଯେମିତି ସେତେବେଳେ ଯେତେବେଳେ ତାଙ୍କ ସେ ପ୍ରଥମ ଦୁଇଟା ଝିଅ ଜନ୍ମ ଯେତେବେଳେ ହେଲେ, ଜଣାପଡ଼ୁଥିଲା ସତେ ଯେମିତି ସାରା ଜାପାନରେ ଶୋକ ଦିବସ ପାଳନ କରାହେଉଛି। ଇଏ ହେଲା ପୃଥିବୀର ଦ୍ୱିତୀୟ ଅର୍ଥନୈତିକ ମହାଶକ୍ତି ଅତ୍ୟାଧୁନିକ ଜାପାନର ମାନସିକତା। ଇତିହାସରେ ଏମିତି ବହୁତ ଦୃଷ୍ଟାନ୍ତ ରହିଛି। ଉଦାହରଣ ସ୍ୱରୂପ ଇଂଲଣ୍ଡର ମହାରାଜା ହେନରୀ 1516 କଥା କହୁଛି, ସେ ପୁରୁଷ ଅଧିକାରୀ ପାଇବା ଆଶାରେ 6 ଥର ବିବାହ କରି ବିଫଳ ହୋଇଥିଲେ। ଶେଷରେ ତାଙ୍କର କନ୍ୟା ଏଲିଜାବେଥ ରାଜସିଂହାସନରେ ବସିଲେ। ତାଙ୍କରି ଏଲିଜାବେଥଙ୍କ ରାଜତ୍ୱ ସମୟରେ ବିଶ୍ୱବିଖ୍ୟାତ ନାଟ୍ୟକାର ୱିଲିୟମ ସେକ୍ସପିୟର ଏବଂ ବହୁ କବି ଓ କଳାକାର ଇଂଲଣ୍ଡକୁ ସଭ୍ୟତାର ଶିଖର ଦେଶରେ ନେଇ ପହଞ୍ଚାଇଥିଲେ। କିଛି ବର୍ଷ ତଳେ ନେପାଳରେ ଜନ ଆନ୍ଦୋଳନ ଦ୍ୱାରା ସ୍ଥିର ହୋଇଥିଲା ଯେ ଏଣିକି ନେପାଳ ରାଜସିଂହାସନରେ ଉତ୍ତରାଧିକାରୀ କେବଳ ପ୍ରଥମ ରାଜପୁତ୍ର ନହେଲେ ପ୍ରଥମ ସନ୍ତାନ ହେବ, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ। ଅବଶ୍ୟ ଏ ମଧ୍ୟରେ ରାଜାଙ୍କର ଶାସନ ବି ନେପାଳରେ ଉଠିଗଲାଣି। ବ୍ରିଟିଶ ଶାସନ କାଳରେ ଭାରତରେ ଅପୁତ୍ରିକ ରାଜାମାନଙ୍କ ରାଜ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ନେଇଯାଉଥିଲେ ଓ ଏଇ ଯାହାଙ୍କର ରାଜ୍ୟ ଚାଲିଯାଉଥିଲା ସେଇ ରାଜାମାନେ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ ଏବଂ ଯାହାକୁ ଆମେ ବର୍ତ୍ତମାନ କହୁଛେ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମୂଳଦୁଆ ପକାଇଥିଲେ ସେମାନେ। ଏବଂ ଏହିପରି ସ୍ୱାର୍ଥ ଯୋଗୁଁ ଆନ୍ଦୋଳନ ସଫଳ ହୋଇପାରିଲା ନାହିଁ। ଏବେ ବି ଦେଶରେ ବିଶେଷ କରି ରାଜସ୍ଥାନରେ କେତେ ଗାଁ ଅଛି ଯେଉଁଠିକି ଗତ 150 ବର୍ଷ ହେଲା ବରଯାତ୍ରୀ ଆସିନାହାନ୍ତି ବୋଲି ଲୋକେ ଗର୍ବର ସହିତ ଛାତି ଫୁଲେଇକରି କହୁଛନ୍ତି। ଏହାର ଅର୍ଥ ହେଲା ଯେ ଏ ଗାଁରେ ଜନ୍ମିତ ବା ଜନ୍ମ ଅପେକ୍ଷାରେ ଥିବା ଭ୍ରୂଣ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା କ୍ରମାଗତ ଭାବରେ ଚାଲିଛି। ଯେଉଁ ଦୁଃଖର କଥା ଯେ ଯେଉଁ ଦେଶ ଲକ୍ଷ୍ମୀ, ପାର୍ବତୀ ଓ ସରସ୍ୱତୀଙ୍କୁ ସୃଷ୍ଟିର ତ୍ରିଶକ୍ତି ଭାବରେ ପୂଜା କରେ ଏବଂ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ଏହି ପଞ୍ଚକନ୍ୟାଙ୍କୁ ନିତ୍ୟ ସ୍ମରଣ କଲେ ମହାପାତକ ନାଶନ ହୁଏ ବୋଲି ବିଶ୍ୱାସ କରେ, ସେ ଦେଶରେ ଏପରି କନ୍ୟା ବିରୋଧୀ ଭାବଧାରା କିପରି ବ୍ୟାପିଲା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଭାରତରେ ଗତ 100 ବର୍ଷ ମଧ୍ୟରେ ପୁତ୍ର କନ୍ୟାଙ୍କର ଜନ୍ମ ମୃତ୍ୟୁ ଅନୁପାତ ହାରକୁ ଦେଖିଲେ ଏହି ସମ୍ପର୍କରେ ଅନୁପାତ ଅନୁମାନ କରିହେବ। 19 ଗୋଟିଏ ଉଦାହରଣ ସ୍ୱରୂପ 1901 ମସିହାରେ ଜନଗଣନାରୁ ଜଣାଯାଏ ଯେ ସେଇ ବର୍ଷ ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା ଥିଲା 972, ମାନେ 28 ଜଣ ପୁଅ କମ୍। 100 ବର୍ଷ ପରେ 1901 ପରେ 2001, 100 ବର୍ଷ ପରେ ଜନଗଣନା ରିପୋର୍ଟ ଅନୁସାରେ କନ୍ୟା ଜନ୍ମ ସଂଖ୍ୟା 972ରୁ ଖସିକିରି ବର୍ତ୍ତମାନ 933ରେ ପହଞ୍ଚିଲାଣି। ତ ଏହାର ଫଳାଫଳ ସ୍ୱରୂପ 1000 ବିବାହ ଯୋଗ୍ୟ ପୁରୁଷଙ୍କ ମଧ୍ୟରୁ 67 ଜଣଙ୍କୁ ଅବିବାହିତ ହୋଇକି ରହିବାକୁ ପଡ଼ିବ। କାରଣ ପ୍ରକୃତିର ନିୟମ ହେଲା ଯେ ଯେତିକି ପୁଅ ଜନ୍ମ ହେବେ ସେତିକି ଝିଅ ଜନ୍ମ ହେବେ, ବା ଯେତିକି ଝିଅ ଜନ୍ମ ହେବେ ସେତିକି ପୁଅ ଜନ୍ମ ହେବେ। କିନ୍ତୁ ସେ ନିୟମଟା ଯଦି ଆମେ ଭାଙ୍ଗିଦେବା, କାହିଁକିନା ଗୋଟିଏ ଝିଅ ଗୋଟିଏ ପୁଅକୁ ବାହା ହେବ, ଗୋଟିଏ ପୁଅ ଗୋଟିଏ ଝିଅକୁ ବାହା ହେବ, ତେଣୁ ଏଇ ଯେଉଁ ଏଇଟା ପ୍ରକୃତିର ଯେଉଁ ବରଦାନ ତାକୁ ଯଦି ଆମେ ନଷ୍ଟ କରିବା ତାହେଲେ ଆମ ପୁଅମାନଙ୍କୁ ଅଭିଆଡ଼ି ରହିବାକୁ ପଡ଼ିବ। ହରିୟାଣା, ପଞ୍ଜାବ, ଗୁଜୁରାଟ ଏସବୁ ରାଜ୍ୟରେ ଉନ୍ନତ, ଏସବୁ ଉନ୍ନତ ରାଜ୍ୟ, ଏ ରାଜ୍ୟମାନଙ୍କରେ ପୁତ୍ର କନ୍ୟା ଜନ୍ମ ହାର ଆହୁରି ହ୍ରାସ ପାଇଛି। ହରିୟାଣାରେ ଏହି ହାର ହେଉଛି 1000 ପୁଅରେ 870 ଝିଅ। ପଞ୍ଜାବରେ ଭାଟିଣ୍ଡା ଜିଲ୍ଲା ହେଉଛି, ଭାଟିଣ୍ଡା ଜିଲ୍ଲାର ଜିଡା ବୋଲି ଗୋଟେ ଗାଁ ଅଛି, ସେ ଗାଁର ସେ ହେଉଛି ଭାରତର ସବୁଠାରୁ କମ୍ କନ୍ୟା ଜନ୍ମ ହୋଇଛନ୍ତି। ଅନୁପାତ ହେଲା ପ୍ରତି 1000 ପୁଅରେ ମାତ୍ର 743 ଝିଅ ଜନ୍ମ ହେଲେ। 743 ଝିଅ ଜନ୍ମ ହେଲେ ମାନେ ଆହୁରି 247 ଝିଅ କମ୍ ପଡ଼ିଲା। ତେଣୁ ତା ଫଳରେ କ'ଣ ହେବ ନା 247 ପୁଅ ବାହା ହେଇପାରିବେ ନାହିଁ। ଅର୍ଥାତ୍ ଏହି ଅଞ୍ଚଳରେ ପ୍ରତି 1000 ପୁଅଙ୍କ ମଧ୍ୟରୁ 257 ପୁଅ ବାହା ହେଇପାରିବେ ନାହିଁ। ଓଡ଼ିଶାର ଅବସ୍ଥା ଭାରତ ସର୍ବଭାରତୀୟ ତୁଳନାରେ ଭଲ ଥିଲେ ମଧ୍ୟ ଏଠାରେ ପ୍ରତି 1000 ପୁଅ ମଧ୍ୟରୁ 28 ଜଣଙ୍କୁ କନ୍ୟା ମିଳିବେ ନାହିଁ। କେବଳ ରାଜ୍ୟର ଅନୁନ୍ନତ ଆଦିବାସୀ ଅଞ୍ଚଳର କନ୍ୟାମାନେ ଏପର୍ଯ୍ୟନ୍ତ କନ୍ୟା ଭ୍ରୂଣ ହତ୍ୟାକାରୀମାନଙ୍କୁ ଦୂରରେ ଅଛନ୍ତି। ଆଦିବାସୀ ସମାଜ, ଅନୁନ୍ନତ ସମାଜ ଯେଉଁ ସମାଜ, ସେମାନଙ୍କର they have better habits, gender awareness than educated class, literate people. ଏପର୍ଯ୍ୟନ୍ତ କନ୍ଧମାଳରେ, ଏଇଟା ହେଉଛି ଆଦିବାସୀଙ୍କ ଜିଲ୍ଲା, ଏଠି କନ୍ଧମାଳରେ ପ୍ରତି 1000 ପୁଅରେ 1008 ଝିଅ, ମାନେ ଝିଅଙ୍କ ସଂଖ୍ୟା ଅଧିକା, ପୁଅଙ୍କ ସଂଖ୍ୟା ଅନ୍ୟ ଜାଗାରେ କମ୍, କିନ୍ତୁ ଏଠି ଝିଅଙ୍କ ସଂଖ୍ୟା ପ୍ରତି ହଜାରରେ 8 ଜଣ ଝିଅ ଅଧିକା। ନୂଆପଡ଼ାରେ 1006 ଜଣ ଅଧିକା ଝିଅ ଜନ୍ମ ହେଉଛନ୍ତି ପ୍ରତି ହଜାରରେ, 1000 ପୁଅରେ 1006 ଝିଅ। କୋରାପୁଟରେ ସେମିତି 1000 ଝିଅରେ 998 ହେଉଛନ୍ତି ପୁଅ। ମାଲକାନଗିରିରେ 996, ନବରଙ୍ଗପୁରରେ 1000ରେ 1002 ଅଛନ୍ତି ଝିଅ। କିନ୍ତୁ ସବୁଠାରୁ ସାକ୍ଷର ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲା। ସେ ଖୋର୍ଦ୍ଧା ଜିଲ୍ଲାରେ ପ୍ରତି 1000 ପୁଅରେ ଅଛନ୍ତି 901 ଝିଅ, ମାନେ ପ୍ରତି 1000 ପୁଅରେ 100 ଝିଅ କମ୍ ଅଛି ସଂଖ୍ୟା। ମାନେ 100 ଖୋର୍ଦ୍ଧା ଜିଲ୍ଲାରେ 100 ପୁରୁଷ ପୁଅ ପିଲା ସେମାନେ ବାହା ହେଇପାରିବେ ନାହିଁ, କନ୍ୟା ତାଙ୍କ ପାଇଁ କନ୍ୟା ମିଳିବ ନାହିଁ। କନ୍ୟା ଭ୍ରୂଣ ହତ୍ୟା କରିଥିବା ବରପିତାମାନେ ଏବେ ସଙ୍କଟରେ ପଡ଼ିଲେଣି। ନିଜ ଜାତିରେ କନ୍ୟା ଅଭାବ ଫଳରେ ଏବେ ସେମାନେ ବାଡ଼ୁଅ ନିଜର ବାଡ଼ୁଅ ପୁଅମାନଙ୍କ ପାଇଁ ଏମାନେ କନ୍ୟା ଖୋଜି ଖୋଜି ଯାଇକରି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟରେ ବୁଲୁଛନ୍ତି, ତାଙ୍କ ବୋହୂ ଖୋଜୁଛନ୍ତି, କନ୍ୟା ଖୋଜୁଛନ୍ତି ପୁଅ ସାଙ୍ଗେ ବାହା କରିବା ପାଇଁ। କନ୍ୟା ପିତାମାନଙ୍କୁ ଯୌତୁକ ଯାଚୁଛନ୍ତି ଓ ନାନା ପ୍ରଲୋଭନ ଦେଖାଉଛନ୍ତି। ଯେଉଁ ଝିଅମାନେ ରାଜ୍ୟ ହୋଇଯାଉଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ଏହି ପୁରୁଷ ପ୍ରଧାନ ରାଜ୍ୟରେ ଚାଲିଚଳଣି ଓ ବ୍ୟବହାର ସହିତ ଖାପ ଖୁଆଇ ନପାରିବାରୁ ଅତ୍ୟାଚାରିତ ହୋଇକରି ଲୁଚିକି ପଳେଇ ଆସୁଛନ୍ତି। କାରଣ ସେମାନେ ଯେଉଁ ଯେଉଁ ଗାଁକୁ ଯାଉଛନ୍ତି, ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେଇ ଅଞ୍ଚଳରେ ତ ଝିଅ ପିଲା ନାହାନ୍ତି, ସେମାନେ ମାରି ଦେଇଛନ୍ତି। ତେଣୁ ସେ କଲଚରରେ ଏମାନେ ଆଡ଼ଜଷ୍ଟ କରି ଚଳି ପାରୁନାହାନ୍ତି। କାରଣ ତାଙ୍କ ଉପରେ ବି ପ୍ରେସର ରହୁଛି ଯେ ତୁମେ ପୁଅ ଜନ୍ମ କର, ସେଇ ଝିଅଙ୍କ ଉପରେ। ଏହି ସମସ୍ୟା କେବଳ ଭାରତରେ ନୁହେଁ, ପୁତ୍ରପ୍ରେମୀ ଓ କନ୍ୟାଦ୍ରୋହୀ ସମାଜ, ଯାହାକୁ ଆମେ କହୁଛେ ପୁତ୍ର, ଆମ ସମାଜକୁ ଆମେ କହୁଛେ ପୁତ୍ରପ୍ରେମୀ ଓ କନ୍ୟାଦ୍ରୋହୀ ସମାଜ, ତା ଭିତରେ ଅଛନ୍ତି ପଡ଼ୋଶୀ ସାମ୍ୟବାଦୀ ଚୀନ ମଧ୍ୟ। ଚୀନ ଗୋଟେ ସାମ୍ୟବାଦୀ ଦେଶ, ତେଣୁ ଆଶା କରାଯାଉଥିଲା ଯେ ଚୀନରେ ଏଭଳି ଫିଲିଂ ରହିବନି, ଏଭଳି ଡିସ୍ପାରିଟି ରହିବନି, ଏଭଳି ଇନଜଷ୍ଟିସ୍ ରହିବନି। ଟାଇମ୍ସ ନ୍ୟୁଜ୍ ନେଟୱାର୍କଙ୍କର ତାଙ୍କର ରିପୋର୍ଟ ଅନୁସାରେ 2020 ମସିହା ବେଳକୁ ଚୀନରେ 250 ଲକ୍ଷ ଯୁବକ ବାହା ନ ହୋଇ ବାଡ଼ୁଅ ରହିବେ। ଏ ସଂଖ୍ୟା ବର୍ତ୍ତମାନ ବଢ଼ିକି 300 ମିଲିୟନ ହେଲାଣି। ପୁତ୍ର କନ୍ୟା ଜନ୍ମ ଅନୁପାତରେ ଦ୍ରୁତ ହ୍ରାସ ଫଳରେ ଏପରି ଅବସ୍ଥା ସୃଷ୍ଟି ହେବ। ଚୀନ ସରକାରଙ୍କର ଏକ ଯେଉଁ one child, one family one child ଯେଉଁ ପଲିସି, ଏକ ସନ୍ତାନ ଏକ ପରିବାର ନୀତି ଜବରଦସ୍ତ ଲାଗୁ କରାଯାଇଥିବାରୁ ବହୁ ପରିବାରର ପ୍ରଥମ କନ୍ୟା ଜନ୍ମର ସମ୍ଭାବନାକୁ ଗର୍ଭପାତ ଦ୍ୱାରା ନଷ୍ଟ କରିଦେଉଛନ୍ତି। Chinese so called communist rule country, ସେଠି ମଧ୍ୟ ଲୋକଙ୍କର ଏଇଭଳି ଭାବରେ ସବୁ ରହିଛି, ଆଟିଚ୍ୟୁଡ଼ ରହିଛି। ସେମାନେ ବି ମାରୁଛନ୍ତି, କନ୍ୟାକୁ ମାରୁଛନ୍ତି, କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି। ତ ଏହା ଫଳରେ ଗ୍ରାମାଞ୍ଚଳରେ, ଚାଇନାର ଗ୍ରାମାଞ୍ଚଳରେ ରହୁଥିବା କୃଷକମାନେ ପୁଅ ପାଇଁ ବୋହୂ ଖୋଜିବା ଉଦ୍ଦେଶ୍ୟରେ, ଏଇଟା ଚାଇନା କଥା, ପୁଅକୁ ବୋହୂ ଖୋଜିବା ଉଦ୍ଦେଶ୍ୟରେ ପଡ଼ୋଶୀ ରାଜ୍ୟ କାମ୍ବୋଡ଼ିଆକୁ ଯାଉଛନ୍ତି, ଉତ୍ତର କୋରିଆକୁ ଯାଉଛନ୍ତି, ଭିଏତନାମକୁ ଯାଉଛନ୍ତି। ଏସବୁ ଦେଶକୁ ଯାଇକରି ଅନେକ ପଇସା ଖର୍ଚ୍ଚ କରିକିରି କନ୍ୟା କିଣିକି ଆଣୁଛନ୍ତି। ଏମାନଙ୍କ ମଧ୍ୟରେ ବିଜିଂ ବିଶ୍ୱବିଦ୍ୟାଳୟର ଜନସଂଖ୍ୟା ଗବେଷକ ମୁଁ ଗାଙ୍ଗଜଙ୍ଗ ଚୀନ କମ୍ୟୁନିଷ୍ଟ ପାର୍ଟିର ସର୍ବୋଚ୍ଚ ନୀତି ନିୟାମକ ପରିଷଦରେ ଏ ସମ୍ପର୍କରେ ତାଙ୍କ ଉଦ୍ବେଗ ପ୍ରକାଶ କରିବା ସହ ଦେଶକୁ ସତର୍କ କରିଛନ୍ତି। ଯଦି ଏଭଳି ପ୍ରାକ୍ଟିସ୍ ଚାଇନାରେ ରହିବ, ସମୟ ଆସିବ ଚାଇନାର ପୁଅମାନେ ବାହା ହେଇପାରିବେ ନାହିଁ। କନ୍ୟା ଭ୍ରୂଣ ହତ୍ୟା ବା ଗର୍ଭପାତ ମହିଳା ଶିଶୁ ଜନ୍ମହାର ହ୍ରାସର ଆଉ ଏକ କାରଣ। ଶିଶୁ କନ୍ୟାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ନ ମିଳିବା, ପାତରଅନ୍ତର କରିବା, ଠିକ୍ ସମୟରେ ସେମାନଙ୍କୁ ଟୀକା ନ ଦେବା, ଅଳ୍ପ ବୟସରେ ତାଙ୍କୁ ବାହା କରିଦେବା, ପ୍ରସବ ଓ ତଜ୍ଜନିତ ମୃତ୍ୟୁ ଇତ୍ୟାଦି ଅନେକ କାରଣ ରହିଛି କନ୍ୟା ଭ୍ରୂଣ କନ୍ୟା ଅଭାବ ହେବାର। କାରଣ ଯେଉଁ ସାମାଜିକ ରହିଛି, ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ସେ ଅନ୍ଧବିଶ୍ୱାସ ରହିଛି, ତା ଗୋଟେ ବଡ଼ ବଡ଼ କାରଣ। ସବସାହାରା ଆଫ୍ରିକାକୁ ଛାଡ଼ିଦେଲେ ଭାରତରେ ମାତୃ ମୃତ୍ୟୁ ହାର ପୃଥିବୀରେ ସବୁଠୁ ଅଧିକ ହେଉଛି ଆମର ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍। ଏଠାରେ ପ୍ରତି ଲକ୍ଷେ ପ୍ରସୂତିଙ୍କ ମଧ୍ୟରୁ 358 ଜଣ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। 2005 ମସିହାରେ ପ୍ରକାଶିତ ସୋସିଆଲ ୱାଚ୍ ରିପୋର୍ଟ ଅନୁସାରେ ଭାରତରେ ପ୍ରତିବର୍ଷ ଜନ୍ମଲାଭ କରୁଥିବା 150 ଲକ୍ଷ ଶିଶୁ କନ୍ୟାଙ୍କ ମଧ୍ୟରୁ 1/4 ନିଜର 15 ଜନ୍ମ ଦିବସ ପର୍ଯ୍ୟନ୍ତ ବଞ୍ଚି ରହିପାରନ୍ତି ନାହିଁ। Because କାରଣ ହେଉଛି ଉପେକ୍ଷା, କାରଣ ହେଉଛି ତାଙ୍କ ମାଲନ୍ୟୁଟ୍ରିସନ୍ ସଫର, କାରଣ ହେଉଛି ତାଙ୍କ ପ୍ରତି ଅବହେଳା। କନ୍ୟାଦ୍ରୋହ ମଫସଲ ଅପେକ୍ଷା ସହରରେ ଅଧିକ। ଠିକ୍ କଥା। ନିରକ୍ଷରଙ୍କର ଅପେକ୍ଷା ତଥାକଥିତ ଶିକ୍ଷିତ ଓ ସାକ୍ଷର ସମାଜରେ ଅଧିକ ଏ ଅନୁପାତ ହେଉଛି ଅଧିକ। ଯେଉଁଟା ଆମେ କହୁଥିଲେ ଯେ ଯେତେ ବେଶୀ ପାଠ ପଢ଼ିଲେ ସେତେ ମୂର୍ଖ ହେଲେ ଆମ ପିଲାମାନେ। ଗରିବ ଆମ ପିଲାମାନେ କହିବାନି, ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ତା ସାଙ୍ଗେ ଇନକ୍ଲୁଡେଡ଼। ଗରିବଙ୍କ ଅପେକ୍ଷା ଧନୀଙ୍କ ମଧ୍ୟରେ ଏଇ ସମସ୍ୟା ଅଧିକ। କହୁଥିଲେ ଆମେ ମହାରାଷ୍ଟ୍ର, ଗୁଜୁରାଟ, ଗୋଆ, ଏ ଯେଉଁ ଦେଶରେ ଦେଶ ଆମେ କହୁଛେ ଅଧିକ ଉନ୍ନତ ରାଜ୍ୟ ବୋଲିକିରି, ସେଠି କନ୍ୟା ଭ୍ରୂଣ ହତ୍ୟା ବେଶୀ। ପଞ୍ଜାବ, ହରିୟାଣା। ତ ଗତ ବର୍ଷ ଭାରତର ସବୁଠାରୁ ଧନୀ ଓ ଶିକ୍ଷିତ ନଗରୀ ବମ୍ବେରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଏହି ନଗରୀରେ ଘଟିଥିବା 8000 ଗର୍ଭପାତ ମଧ୍ୟରୁ 7999 ହେଉଛି କନ୍ୟା ଭ୍ରୂଣ ହତ୍ୟା, କନ୍ୟା ଗର୍ଭପାତ। ଓଡ଼ିଶାର ସବୁଠାରୁ ସାକ୍ଷର ଓ ଶିକ୍ଷିତ ଜିଲ୍ଲାମାନଙ୍କରେ କନ୍ୟା ହତ୍ୟାର ଅନୁପାତ ବେଶୀ। ଏହାର ଲକ୍ଷଣ ସ୍ପଷ୍ଟ। କନ୍ୟା ଭ୍ରୂଣ ହତ୍ୟାକୁ ଭାରତରେ ଭାରତ ସରକାର ବେଆଇନ ଘୋଷଣା କରିଛନ୍ତି ଏବଂ ଯେଉଁ ସବୁ ମେଡ଼ିକାଲ କ୍ଲିନିକରେ ଛାତ୍ରମାନେ ଅଧିକ ଭାବ ଅର୍ଥ ଲାଳସାରେ ଏହି ମୃତ୍ୟୁ ବ୍ୟବସାୟରେ ଲିପ୍ତ, ସେମାନଙ୍କୁ ଧରପଗଡ଼ କରୁଛନ୍ତି। କିନ୍ତୁ ଏହାର ପ୍ରକୃତ ସମାଧାନ ହେଲା ଆମ ସମାଜରେ ମାନସିକତାର ପରିବର୍ତ୍ତନ। ମାନସିକତା ପରିବର୍ତ୍ତନ ନହେଲେ କନ୍ୟା ଭ୍ରୂଣ ହତ୍ୟା ଯେଉଁ ସିଚୁଏସନ୍ ବଦଳିବ ନାହିଁ। କନ୍ୟା ଭ୍ରୂଣ ହତ୍ୟା ଏକ ଦେଶଦ୍ରୋହ ଏବଂ ଏହା ଦ୍ୱାରା କ୍ରମେ ମାନବ ସମାଜ ଧ୍ୱଂସ ହୋଇଯିବ ଏବଂ ଏହି ଧ୍ୱଂସ ପ୍ରତିକ୍ରିୟା ପ୍ରକ୍ରିୟା ଆରମ୍ଭ ହେଲାଣି। ଏହା ମାନବ ଜାତି ପ୍ରତି ମଧ୍ୟ ବିରୋଧୀ। ଏবার କେବଳ ମାନବ ଏହା ଦେଶଦ୍ରୋହ ନୁହଁ, ଏଇଟା ମାନବ ଜାତି ବିରୁଦ୍ଧରେ ମଧ୍ୟ ଅପରାଧ। ଏହା ବିରୁଦ୍ଧରେ ସ୍ୱେଚ୍ଛାସେବୀ ସଂସ୍ଥା ଓ ଚିନ୍ତାଶୀଳ ବ୍ୟକ୍ତିମାନେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଏକାଠି ହେବା ଦରକାର। ଅଭିଯାନ, ଏହା ବିରୁଦ୍ଧରେ ଅଭିଯାନ ଆରମ୍ଭ କରିବା ଦରକାର ଏବଂ ଘରେ ଘରେ ଲୋକଙ୍କୁ ଶିକ୍ଷିତ କରାଇବା ଆବଶ୍ୟକ, ସେମାନଙ୍କୁ ସଚେତନ କରାଇବା ଆବଶ୍ୟକ। ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କର ନିର୍ବାଚନ ପ୍ରଚାରରେ ଏହାକୁ ସାମିଲ କରନ୍ତୁ। କାରଣ କୌଣସି ରାଜନୈତିକ ଦଳର ଯେଉଁ ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋରେ କନ୍ୟା ଭ୍ରୂଣ ହତ୍ୟା ଆମେ ବନ୍ଦ କରିବୁ ଏଇଭଳିଆ କୌଣସି ବିଷୟ ନାହିଁ ବା ପ୍ରତିଶ୍ରୁତି ନାହିଁ। ଧର୍ମାଧିକାରୀମାନଙ୍କର ଆହୁରି ଗୋଟେ ବଡ଼ ରୋଲ୍ ରହିଛି ଏବଂ ଭାରି ପ୍ରଭାବଶାଳୀ ଭୂମିକା ଅଛି। ତେଣୁ ସେମାନେ ମଧ୍ୟ ଏହାକୁ ଖୋଲାଖୋଲି ନିନ୍ଦା କରନ୍ତୁ। ସବୁଠାରୁ କମ୍ ଶିଶୁକନ୍ୟା ଥିବା ପଞ୍ଜାବର ଜିଡା ଗ୍ରାମରେ ଗ୍ରାମ ପଞ୍ଚାୟତରେ ଏହି ପ୍ରକ୍ରିୟା ଆରମ୍ଭ ହେଲାଣି। ଏହି ଅଞ୍ଚଳରେ ଥିବା ଗୁରୁଦ୍ୱାରମାନେ ମଧ୍ୟ କନ୍ୟା ଭ୍ରୂଣ ହତ୍ୟାକୁ ପାପ ଓ ଧର୍ମ ବିରୋଧୀ ବୋଲି ଘୋଷଣା କରିଛନ୍ତି ଏବଂ ଶିଖ ସମ୍ପ୍ରଦାୟକୁ ଏ ପାପରୁ ଦୂରରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିଭଳି ଅନ୍ୟ ସମ୍ପ୍ରଦାୟ ମଧ୍ୟ ଏହାକୁ ଫଲୋ କରିବା ଦରକାର, ଏହାକୁ ଅନୁସରଣ କରିବା ଦରକାର। ପଶ୍ଚିମ ଉତ୍ତରପ୍ରଦେଶର ଜାଠ ଓ ଗୁଜର ସମ୍ପ୍ରଦାୟ ଏମାନେ ସବୁ ଏକାଠି ହେଇକିରି ତାଙ୍କ ମହାପଞ୍ଚାୟତରେ ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ଏହି ସମ୍ପ୍ରଦାୟର ଯେଉଁ ପରିବାର କନ୍ୟା ଭ୍ରୂଣ ହତ୍ୟା କରିବେ ତାଙ୍କୁ ସାମାଜିକ ବାସନ୍ଦ କରାଯିବ। ଏକଦା କୃଷକ ଆନ୍ଦୋଳନର କର୍ଣ୍ଣଧାର ଚୌଧୁରୀ ମହେନ୍ଦ୍ର ସିଂ ଟିକାୟତ ଏବେ ଚାଲିଗଲେଣି, ସେ ତାର ନେତୃତ୍ୱ ନେଇଥିଲେ ଏବଂ ଯେହେତୁ ସମାଜରେ ଗାଁ ଗହଳରେ କେମିତି କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରାଯିବ ସେଥିପାଇଁ ସେ ନେଇଥିଲେ। କୃଷି, ଭାରତ ଗୋଟେ କୃଷିଭିତ୍ତିକ ଦେଶ, ତେଣୁ ଆମର କୃଷକ ସମାଜ କେମିତି ଏଥିରେ ଦୀକ୍ଷିତ ହେବେ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଇନ, ସଚେତନତା ଓ ସକ୍ରିୟ ଜନ ଆନ୍ଦୋଳନ ଜରିଆରେ ହିଁ ସାମାଜିକ ବ୍ୟାଧିର ଉପଚାର କରିହେବ। ହରିୟାଣାର ବାହା ନ ହୋଇପାରୁଥିବା ଯୁବକମାନେ ଗଢ଼ିଲେଣି କୁଆଁରା ସଂଘ, ଭେରି ଇଣ୍ଟରେଷ୍ଟିଂ। ଓ 2009 ବିଧାନସଭା ନିର୍ବାଚନରେ ତାପରେ ଯେତେ ସବୁ ନିର୍ବାଚନ ହେଉଛି ଏଥିରେ ଯେଉଁ ପ୍ରତିଯୋଗିତା କରୁଛନ୍ତି ପ୍ରାର୍ଥୀ, ତ ପ୍ରାର୍ଥୀଙ୍କ ନିକଟରେ ଏମାନେ କହୁଛନ୍ତି ଆମେ ଭୋଟ ଦେବୁ, କିନ୍ତୁ ଭୋଟ ବଦଳରେ ତୁମେ ଆମକୁ ବାହା କରିଦିଅ, ଏଭଳି ଦାବି ସବୁ କଲାଣି। ସ୍ଲୋଗାନ ହେଲା ବହୁ ଦିଲାଓ ଭୋଟ ପାଅ, ଯଦି ଆମ ଭୋଟ ଦରକାର ତାହେଲେ ଆମକୁ ବାହା କରାଇଦିଅ। ଏ ରାଜ୍ୟର ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ 500ରୁ ଅଧିକ ବିବାହ ଯୋଗୀ ପୁଅଙ୍କ ପାଇଁ ଝିଅ ମିଳୁନାହାନ୍ତି। ଏଇଟା ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆଙ୍କର ରିପୋର୍ଟ, ଟାଇମ୍ସ ଅଫ୍ ଇଣ୍ଡିଆ। ଗୁଜରାଟର ମେହସାନା ଅଞ୍ଚଳରେ 1000 ପୁଅରେ ଝିଅଙ୍କ ସଂଖ୍ୟା ବର୍ତ୍ତମାନ କମି କମିକରି ହେଲାଣି 790। ପ୍ରଭାବୀ ଓ ଧନୀ ପଟେଲମାନେ ଏବେ ଆଦିବାସୀ ଦଳିତ ପରିବାରରୁ କନ୍ୟା ଆଣିକରି ତାଙ୍କ ପିଲାମାନଙ୍କୁ ବିବାହ, ପୁଅ ପିଲାମାନଙ୍କୁ, ପୁତ୍ରମାନଙ୍କୁ ବିବାହ କରୁଛନ୍ତି। ଏଠାରେ ଆଉ ଗୋଟିଏ ପରମ୍ପରା, ତା ନାଁ ହେଉଛି ସଟ୍ଟା। ସଟ୍ଟା is an very interesting experiment ଏବଂ ପରମ୍ପରା ଏବେ ହେଇଗଲାଣି। ତା ସଟ୍ଟା ମାନେ ଝିଅ ଘର ନିଜ ଘର ଝିଅକୁ ଝିଅ ଦେଲେ ଅନ୍ୟ ଘରୁ ଝିଅ ଆଣିପାରିବେ। ଯଦି ମୋ ଘରେ ଝିଅ ଜନ୍ମ କରେଇବି ଏବଂ ସେ ଝିଅକୁ ମୁଁ ବଦଳରେ ଅନ୍ୟ ଘର ମୋ ଝିଅ ପୁଅ ପିଲାକୁ ଯଦି ବାହା ହେବ ଏବଂ ସେ ପୁଅ ପିଲା ଯଦି ତା ଘର ପୁଅ ପିଲା ଯଦି ମୋ ଝିଅକୁ ବାହା ହେବ, ମୋ ଘର ପୁଅ ପିଲା ତା ଘରକୁ ଯଦି ବାହା ହେବ, ଏଇଟା ହେଉଛି, ସେଇଟା କୁହାହେଉଛି ସଟ୍ଟା। ତମ ଘର ଝିଅ ଆମକୁ ଦିଅ, ଆମ ଘର ଝିଅ ଆମେ ତମକୁ ଦେବୁ। ତ ଏଇସବୁ ନହେଲେ ପୁଅ ଅବିବାହିତ ରହିବ। ଏସବୁ ସତ୍ତ୍ୱେ କନ୍ୟା ଭ୍ରୂଣ ହତ୍ୟା ଚାଲୁ ରହିଛି, ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଆମ ଡାକ୍ତର ଭାଇ ଭଉଣୀମାନେ ସକ୍ରେଟିସ୍ ଶପଥ ନେଉଛନ୍ତି, ନିଅନ୍ତି, ପ୍ରତି ସେ ପ୍ରଫେସନରେ ପ୍ରବେଶ କରିବା ପୂର୍ବରୁ ସକ୍ରେଟିସ୍ ଶପଥ ନିଅନ୍ତି ଏବଂ ସକ୍ରେଟିସ୍ ଶପଥ ନେଲାବେଳେ ମତାମତ ପ୍ରକାଶ ପାଉଛି ଯେ କନ୍ୟା ଭ୍ରୂଣ ହତ୍ୟା କରିବେ ନାହିଁ ବୋଲି ମଧ୍ୟ ଶପଥ ନିଅନ୍ତୁ। ଯେଉଁମାନେ ଏହା ସତ୍ତ୍ୱେ ଏ ଅଭ୍ୟାସ ଛାଡ଼ୁନାହାନ୍ତି ତାଙ୍କର ମେଡ଼ିକାଲ ଡିଗ୍ରୀ ଓ ସାର୍ଟିଫିକେଟକୁ ଅବୈଧ ଘୋଷଣା କରି ପ୍ରତ୍ୟାହାର କରାଯାଉ। କନ୍ୟା ଭ୍ରୂଣ ହତ୍ୟା ମାତୃହତ୍ୟା ସହ ସମାନ। ବିଭିନ୍ନ ଧର୍ମ ସମ୍ପ୍ରଦାୟର ଗୁରୁ ଜଗତଗୁରୁମାନେ ଏହି ଆନ୍ଦୋଳନର ନେତୃତ୍ୱ ନିଅନ୍ତୁ ଏବଂ ସାରା ସମାଜକୁ ଏଥିରେ ଇନଭଲ୍ଭ କରନ୍ତୁ ଏବଂ ନୂଆ ଦିଗ୍ଦର୍ଶନ ଦିଅନ୍ତୁ, ତାହେଲେ ଯାଇକି କନ୍ୟା ମିଳିବେ, ନହେଲେ କନ୍ୟା ମିଳିବେ ନାହିଁ।